ଚାରିଆଡ଼େ ଚାରି ଖୁଣ୍ଟି ମଝିରେ ମୁଗୁନି ଶିର ରାମ ମୋର ଭିବା ହେବେ ବିରି ମୁଗ ଚୂର ବିରି ମୁଗ ଚୂରା ଚୁରି ଦଶରଥ ମାଗ ଦଶୟଠିଆ ଭଣ୍ଡାରୁଣୀ ହସ୍ତରେ ଖଣ୍ଡି ଖଣ୍ଡି ଗୁଆ ଛାଇ ପଡ଼ ଶୁଣି ହସ୍ତେ ସିନ୍ଦୁର ଫରୁଆ ଘରର ଘରଣୀ ହସ୍ତେ ପିଠଉ ତାଟିଆ ବାପା ତାଙ୍କ କୌଶଲ୍ୟା ଖନ୍ଦା ଶାଳେ ଠିଆ ଭାଇ ତାଙ୍କ ବଳରାମ ବେହେରନ୍ତି ଗୁଆ ଭାଉଜ ତାଙ୍କ ସୁଭଦ୍ରା ଗାଉଥିଲେ ଗୀତ ଭଉଣୀ ତାଙ୍କ ଅନୁପୁନା ଚେଦୁଥିଲେ ଦୀପ ମାହା ତାଙ୍କ କୌଶଲ୍ୟା ବାଢୁଥିଲେ ଭାତ ବାବୁ ତୁରେ ନ ଖାଇବୁ ବେଦି ତଳ ଶାଗ ଶାଶୁ ଝିଅ ପାଟରାଣୀ ପରସିବେ ଆଗ ବାବୁ ତୁରେ ନ ଖାଇବୁ ବେଦି ତଳ ଘିଅ ଶାଶୁ ଝିଅ ପାଟରାଣୀ ନ ପଡ଼ିବ ଆଘ ବାବୁ ତୁରେ ନ ଖାଇବୁ ବେଦି ତଳ ମଣ୍ଡା ଶଳା ଶାଳୀ ଚଳଇବେ ଗାଈ ଜଗା ଭେଣ୍ଡା ବାବୁ ତୁରେ ନ ଖାଇବୁ କଜଳ ପତ୍ର ନେଖି ଝୁକି ଦେବେ ବାପା ବାମୁଣ ଭୋଜନ ପର ଝିଅକୁ ଧରି ରାମ ଘର ଦ୍ୱାର କର